ଓମ୍ ଶାନ୍ତି। 2:20 ମହାବାକ୍ୟ। ମଧୁର ସନ୍ତାନମାନେ, ବାବା ତୁମ ଆତ୍ମାମାନଙ୍କ ସହିତ ଆତ୍ମିକ ବାର୍ତ୍ତାଳାପ କରୁଛନ୍ତି। ତୁମେମାନେ 21 ଜନ୍ମ ପାଇଁ ବାବାଙ୍କ ପାଖକୁ ନିଜ ଜୀବନକୁ ବୀମାଭୁକ୍ତ କରିବା ପାଇଁ ଆସିଛ। ତୁମମାନଙ୍କର ଜୀବନ ଏପରି ବୀମାଭୁକ୍ତ ହୋଇଯାଉଛି ଯାହାକି ତୁମେମାନେ ଅମର ହୋଇଯାଉଛ। ପ୍ରଶ୍ନ। ମନୁଷ୍ୟମାନେ ମଧ୍ୟ ନିଜ ଜୀବନକୁ ବୀମାଭୁକ୍ତ କରୁଛନ୍ତି ଏବଂ ତୁମେମାନେ ମଧ୍ୟ କରୁଛ, ଏହା ଭିତରେ ଅନ୍ତର କ'ଣ? ଉତ୍ତର। ମନୁଷ୍ୟମାନେ ନିଜର ମୃତ୍ୟୁ ପରେ ପରିବାରବର୍ଗଙ୍କୁ ଧନ ପ୍ରାପ୍ତି କରାଇବା ପାଇଁ ନିଜକୁ ବୀମାଭୁକ୍ତ କରାଇଥାନ୍ତି, କିନ୍ତୁ ତୁମେମାନେ 21 ଜନ୍ମ ଅମର ହେବା ପାଇଁ ଜୀବନ ବୀମା କରୁଛ। ସତ୍ୟ ଯୁଗରେ କୌଣସି ଇନ୍ସ୍ୟୁରାନ୍ସ କମ୍ପାନୀ ଅର୍ଥାତ୍ ବୀମା ସଂସ୍ଥା ନଥାଏ। ବର୍ତ୍ତମାନ ତୁମେମାନେ ନିଜ ଜୀବନକୁ ଏଭଳି ଇନ୍ସ୍ୟୁର କରିଦେଉଛ ଯାହାକି କେବେ ମରିବ ହିଁ ନାହିଁ, ତେଣୁ ସର୍ବଦା ଏହି ଖୁସି ରହିବା ଦରକାର। ଓମ୍ ଶାନ୍ତି। ଆତ୍ମିକ ବାବା ଆତ୍ମିକ ପିଲାମାନଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ତୁମେ ପିଲାମାନେ ଜାଣିଛ ବାବା ଆମର 21 ଜନ୍ମ କ'ଣ, 40-50 ଜନ୍ମ ପାଇଁ ଜୀବନ ବୀମା କରୁଛନ୍ତି। ସେମାନେ ଜୀବନ ବୀମା କରୁଛନ୍ତି କି ମରିଗଲେ ତାଙ୍କ ପରିବାରଙ୍କୁ ପଇସା ମିଳିବ, ଆଉ ତୁମେ ଜୀବନ ବୀମା କରୁଛ 21 ଜନ୍ମ ନ ମରିବା ପାଇଁ। ବାବା ତୁମକୁ ଅମର କରୁଛନ୍ତି ନା? ତୁମେ ଅମର ଥିଲ, ବ୍ରହ୍ମ ଲୋକ ବି ଅମର ଲୋକ ଅଟେ। ସେଠାରେ ମରିବା ବଞ୍ଚିବାର କଥା ନାହିଁ, ତାହା ହେଲା ଆତ୍ମାମାନଙ୍କର ନିବାସ ସ୍ଥାନ। ବର୍ତ୍ତମାନ ଏହି ବାର୍ତ୍ତାଳାପ ବାବା ନିଜର ପିଲାମାନଙ୍କ ସହିତ କରୁଛନ୍ତି, ଆଉ କାହା ସହିତ ନୁହେଁ। ଯେଉଁ ଆତ୍ମା ନିଜକୁ ଜାଣିଛନ୍ତି ସେମାନେ ସେମାନଙ୍କ ସହିତ ହିଁ ବାବା କଥାବାର୍ତ୍ତା କରୁଛନ୍ତି, ବାକି ଆଉ କେହି ବାବାଙ୍କର ଭାଷାକୁ ବୁଝିପାରିବେ ନାହିଁ। ପ୍ରଦର୍ଶନୀରେ ଏତେ ଆସିଥାନ୍ତି, ତୁମ କଥାକୁ କ'ଣ ବୁଝିପାରନ୍ତି? କେହି ମୁସ୍କିଲରେ ଜଣେ ଅଧେ ବୁଝିଥାନ୍ତି। ତୁମମାନଙ୍କୁ ମଧ୍ୟ ବୁଝାଇବାରେ କେତେ ବର୍ଷ ହେଲାଣି, ତେବେ ମଧ୍ୟ କେତେ କମ୍ ପିଲା ବୁଝିଛନ୍ତି, ଯଦିଓ 1 ସେକେଣ୍ଡରେ ବୁଝିବାର କଥା। ଆମେ ଆତ୍ମାମାନେ ଯିଏକି ପବିତ୍ର ଥିଲେ ସେହି ଆତ୍ମା ପୁଣି ପତିତ ହୋଇଯାଇଛି, ପୁଣି ଆମକୁ ପବିତ୍ର ହେବାକୁ ପଡ଼ିବ। ସେଥିପାଇଁ ମିଠା ବାବାଙ୍କୁ ମନେ ପକାଇବାକୁ ହେବ। ତାଙ୍କଠାରୁ ମିଠା ଆଉ କୌଣସି ବସ୍ତୁ ନାହିଁ। ଏହି ମନେ ପକାଇବାରେ ହିଁ ମାୟା ବିଘ୍ନ ପକାଇଥାଏ। ଏହା ବି ଜାଣୁଛ କି ବାବା ଆମକୁ ଅମର କରିବା ପାଇଁ ଆସିଛନ୍ତି, ପୁରୁଷାର୍ଥ କରି ଅମର ହୋଇ ଆମକୁ ଅମରପୁରୀର ମାଲିକ ହେବାକୁ ପଡ଼ିବ। ଅମର ତ ସମସ୍ତେ ହେବେ, ସତ୍ୟ ଯୁଗକୁ ତ ଅମର ଲୋକ ହିଁ କୁହାଯାଇଥାଏ। ଏହା ହେଉଛି ମୃତ୍ୟୁ ଲୋକ, ଏହା ଭକ୍ତି ମାର୍ଗର କଥା, ବାକିଲେ ଏହା ହେଉଛି ଅମର କଥା। ଏପରି ନୁହେଁ କି କେବଳ ଶଙ୍କର ହିଁ ପାର୍ବତୀଙ୍କୁ ଅମର କଥା ଶୁଣାଇଥିଲେ। ତୁମେ ପିଲାମାନେ କେବଳ ମୋଠାରୁ ହିଁ ଶୁଣ, କେବଳ ମୋତେ ହିଁ ମନେ ପକାଅ, ଜ୍ଞାନ ମୁଁ ହିଁ ଦେଇପାରିବି। ଡ୍ରାମା ପ୍ଲାନ୍ ଅନୁସାରେ ସାରା ସଂସାର ତମ ପ୍ରଧାନ ହୋଇଯାଇଛି। ଅମରପୁରୀରେ ରାଜ୍ୟ କରିବାକୁ ହିଁ ଅମର ପଦ କୁହାଯାଏ। ସେଠାରେ ଇନ୍ସ୍ୟୁରାନ୍ସ କମ୍ପାନୀ ଆଦି ନଥାନ୍ତି। ବର୍ତ୍ତମାନ ତୁମେ ଜୀବନକୁ ବୀମାଭୁକ୍ତ କରୁଛ, ତୁମେ କେବେ ମରିବ ନାହିଁ, ବୁଦ୍ଧିରେ ଏହି ଖୁସି ରହିବା ଦରକାର। ଆମେ ଅମରପୁରୀର ମାଲିକ ହେଉଛୁ, ତେଣୁ ଅମରପୁରୀକୁ ମନେ ପକାଇବାକୁ ହେବ। ଭାୟା ବ୍ରହ୍ମଲୋକ ଅର୍ଥାତ୍ ପରମଧାମ ଦେଇ ଯିବାକୁ ହେବ। ଏକଦା ମଧ୍ୟ ମନେ ମନେ ସ୍ମରଣ କରିବାକୁ ମନ୍ମନାଭବ କୁହାଯିବ। ବ୍ରହ୍ମଲୋକ ହେଲା ମନ୍ମନାଭବ, ଅମରପୁରୀ ଅର୍ଥାତ୍ ସ୍ୱର୍ଗ ହେଲା ମଧ୍ୟାଜିଭବ। ପ୍ରତ୍ୟେକ କଥାରେ 2 ଶବ୍ଦ ହିଁ ଆସୁଛି। ବାବା ତୁମକୁ କେତେ ପ୍ରକାରର ଅର୍ଥ କିଛି ବୁଝାଉଛନ୍ତି, ତେବେ ଯାଇ ବୁଦ୍ଧିରେ ଧାରଣା ହେଉଛି।
ସବୁଠାରୁ ବେଶୀ ପରିଶ୍ରମ ଏଇ କଥାରେ କି ନିଜକୁ ଆତ୍ମା ନିଶ୍ଚୟ କରିବାକୁ ହେବ। ମୁଁ ଆତ୍ମା ହିଁ ଏଇ ଜନ୍ମ ନେଇଛି। 84 ଜନ୍ମରେ ଭିନ୍ନ ଭିନ୍ନ ନାମ ରୂପ ଦେଶ କାଳ ପରିକ୍ରମା କରି ଆସିଛି। ସତ୍ୟଯୁଗରେ ଏତିକି ଜନ୍ମ, ତ୍ରେତା ଯୁଗରେ ଏତିକି ଜନ୍ମ, ଏ କଥା ମଧ୍ୟ ବହୁତ ସନ୍ତାନ ଭୁଲି ଯାଇଥାନ୍ତି। ମୁଖ୍ୟ କଥା ହେଲା ନିଜକୁ ଆତ୍ମା ନିଶ୍ଚୟ କରି ମିଠା ବାବାଙ୍କୁ ମନେ ପକାଇବା। ଉଠିଲା ବସିଲା ବେଳେ ଏହି କଥା ବୁଦ୍ଧିରେ ରହିଲେ ଖୁସି ରହିବ। ଏବେ ବାବା ଆସିଛନ୍ତି, ଯାହାଙ୍କୁ ଆମେ ଅଧା କଳ୍ପ ହେବ ମନେ ପକାଇ ଆସୁଥିଲେ ଏବଂ କହୁଥିଲେ ଯେ ଏଠାକୁ ଆସ, ଆସି ଆମକୁ ପବିତ୍ର କର। ବାବାଙ୍କୁ ମନେ ପକାଇ ଚାଲ, ତେବେ ବିକର୍ମ ବିନାଶ ହୋଇଯିବ। ନିଜକୁ ମଧ୍ୟ ଆତ୍ମା ମନେ କର ଏବଂ ଅନ୍ୟମାନଙ୍କୁ ମଧ୍ୟ ଆତ୍ମିକ ଦୃଷ୍ଟିରେ ଦେଖ, ତେବେ ପକ୍କା ଅଭ୍ୟାସ ପଡ଼ିଯିବ। ଏହା ହେଉଛି ଗୁପ୍ତ ପୁରୁଷାର୍ଥ। ଅନ୍ତର୍ମୁଖୀ ହୋଇ ଏହି ଅବସ୍ଥାକୁ ପକ୍କା କର। ଯେତେ ସମୟ ବାହାର କରିପାରିବ ସେତେ ସମୟ ଏହି ଅଭ୍ୟାସରେ ଲଗାଅ। 8 ଘଣ୍ଟା ତ କର୍ମଧନ୍ଦା ଇତ୍ୟାଦି କର, ନିଦ୍ରା ମଧ୍ୟ କର, ବାକି ସମୟ ଏଥିରେ ଲଗାଅ। ବାକି 8 ଘଣ୍ଟା ଏହିଭଳି ପୁରୁଷାର୍ଥ କରିବାକୁ ପଡ଼ିବ, ତେବେ ତୁମକୁ ବହୁତ ଖୁସି ମିଳିବ। ପତିତ ପାବନ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ଏହି ଜ୍ଞାନ ତୁମକୁ ବର୍ତ୍ତମାନ ସଙ୍ଗମ ଯୁଗରେ ହିଁ ମିଳୁଛି। ମହିମା ସବୁ ଏହି ସଙ୍ଗମ ଯୁଗର ଅଟେ, ଯେତେବେଳେ କି ବାବା ଆସି ଆମକୁ ଜ୍ଞାନ ବୁଝାଉଛନ୍ତି। ଏଥିରେ ସ୍ଥୂଳ କଥା କିଛି ନାହିଁ। ଏହା ସବୁ ଯାହା ସବୁ ତୁମେ ଲେଖୁଛ ସେସବୁ ନଷ୍ଟ ହୋଇଯିବ, ତେବେ ତୁମେମାନେ ଏଥିପାଇଁ ଲେଖିଛ ଯେମିତି ମନେ ରହିଯିବ। ଯଦି କାହାର ବୁଦ୍ଧି ତୀକ୍ଷ୍ଣ ହୋଇଥାଏ ତେବେ ବୁଦ୍ଧିରେ ମନେ ରହିଯାଏ? କ୍ରମାନ୍ୱୟରେ ତ ଅଛନ୍ତି ନା। ମୁଖ୍ୟ କଥା ହେଲା ବାବାଙ୍କୁ ମନେ ପକାଇବା, ସୃଷ୍ଟିଚକ୍ରକୁ ମନେ ପକାଇବା ଏବଂ କୌଣସି ବିକର୍ମ ନ କରିବା। ଗୃହସ୍ଥ ବ୍ୟବହାରରେ ମଧ୍ୟ ରହିବାକୁ ପଡ଼ିବ, କିନ୍ତୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। କେହି କେହି ବିକାରୀ ମନୋଭାବବାଲା ପିଲା ଭାବିଥାନ୍ତି କି ମୋତେ ଅମୁକ ବହୁତ ଭଲ ଲାଗୁଛି, ଏହା ସହିତ ମୁଁ ଗନ୍ଧର୍ବୀ ବିବାହ କରିନେବି। କିନ୍ତୁ ଏହି ଗନ୍ଧର୍ବୀ ବିବାହ ତ ସେତେବେଳେ କରାଯାଏ ଯେତେବେଳେ ମିତ୍ର ସମ୍ବନ୍ଧୀ ଆଦି ବହୁତ ବିବ୍ରତ କରାଇଥାନ୍ତି, ତେଣୁ ସେମାନଙ୍କୁ ବଞ୍ଚାଇବା ପାଇଁ କରାଯାଏ। ଏମିତି ନୁହେଁ କି ସମସ୍ତେ କହିବେ ଆମେ ଗନ୍ଧର୍ବୀ ବିବାହ କରିବୁ, ସେମାନେ କେବେ ପବିତ୍ର ରହିପାରିବେ ନାହିଁ। ପ୍ରଥମ ଦିନ ହିଁ ଯାଇ ନର୍ଦ୍ଦମାରେ ପଡ଼ିବେ, ନାମ ରୂପରେ ମନ ଲାଗିଯାଇଥାଏ, ଏହା ତ ବଡ଼ ଖରାପ କଥା ଅଟେ। ଗନ୍ଧର୍ବୀ ବିବାହ କରିବା କୌଣସି ମାଉସୀ ଘର କଥା ନୁହେଁ। ଜଣଙ୍କର ଆଉ ଜଣଙ୍କ ପ୍ରତି ମନ ଲାଗିଗଲା ତେବେ କହିଥାନ୍ତି ଗନ୍ଧର୍ବୀ ବିବାହ କରିବୁ। ଏଥିରେ ସମ୍ବନ୍ଧୀମାନଙ୍କୁ ବଡ଼ ଖବରଦାର ରହିବା ଦରକାର, ବୁଝିଯିବା ଦରକାର ଯେ ଏହି ସନ୍ତାନ କୌଣସି କାମକୁ ନୁହେଁ, ଯାହା ସହିତ ମନ ଲାଗିଛି ତା'ଠାରୁ ଦୂରେଇ ଦେବା ଦରକାର, ନହେଲେ କଥାବାର୍ତ୍ତା କରିବା ଚାଲିବ। ଏହି ସଭାରେ ବହୁତ ସାବଧାନ ରହିବା ଦରକାର। ଆଗକୁ ଗଲେ ବହୁତ କାଇଦା ଅର୍ଥାତ୍ ନିୟମ ଅନୁସାରେ ସଭା ଲାଗିବ, ଏହିଭଳି ଖିଆଲ ବାଲାଙ୍କୁ ଆସିବାକୁ ଦିଆଯିବ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଅନ୍ତର୍ମୁଖୀ ହୋଇ ନିଜର ଅବସ୍ଥାକୁ ମଜବୁତ କରି ଏହି ଅଭ୍ୟାସ କରିବାକୁ ହେବ। ମୁଁ ଏକ ଆତ୍ମା, ନିଜର ଆତ୍ମା ଭାଇକୁ ବାବାଙ୍କର ସନ୍ଦେଶ ଦେଉଛି। ଏହିପରି ଆତ୍ମ ଅଭିମାନୀ ହେବାର ଗୁପ୍ତ ପୁରୁଷାର୍ଥ କରିବାକୁ ହେବ। ଆତ୍ମିକ ସେବାର ସଉକ ରଖିବାକୁ ହେବ। ଅନ୍ୟମାନଙ୍କୁ ନିଜ ସମାନ ରହିବାର ପୁରୁଷାର୍ଥ କରିବାକୁ ହେବ। ସଙ୍ଗ ଦୋଷରେ ଆସିବା ବହୁତ ଖରାପ, ସେଥିରୁ ନିଜକୁ ଦୂରେଇ ରଖିବାକୁ ହେବ। ଅଶୁଦ୍ଧ ଖାଦ୍ୟପେୟର ଅଭ୍ୟାସକୁ ସମାପ୍ତ କରିବାକୁ ହେବ। ବରଦାନ, ଈଶ୍ୱରୀୟ ସେବାଧାରୀର
ସ୍ମୃତି ଦ୍ୱାରା ସହଜ ଯୋଗର ଅନୁଭବ କରି ସହଜ ଯୋଗୀ ହୁଅ। ଈଶ୍ୱରୀୟ ସେବାଧାରୀ ଅର୍ଥାତ୍ ଈଶ୍ୱର ବା ବାବା ଯେଉଁ ସେବା କରିବା ପାଇଁ ଦେଇଛନ୍ତି ସେହି ସେବାରେ ହିଁ ସଦା ସର୍ବଦା ତତ୍ପର ରହୁଥିବା ଆତ୍ମା। ସର୍ବଦା ଏହି ନିଶା ରହୁ ଯେ ସ୍ୱୟଂ ପରମାତ୍ମା ହିଁ ମୋତେ ସେବା ଦେଇଛନ୍ତି। ଯେପରି କୌଣସି କାର୍ଯ୍ୟ କରିବା ସମୟରେ ଯିଏ ସେହି କାର୍ଯ୍ୟ କରିବା ପାଇଁ ଦେଇଛନ୍ତି ତାଙ୍କୁ ଭୁଲି ଯାଆନ୍ତି ନାହିଁ, ସେହିପରି କର୍ମଣା ସେବା କରିବା ସମୟରେ ମଧ୍ୟ ଏହି ସ୍ମୃତି ରହୁ ଯେ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ଏହି ସେବା କରୁଛି। ତେବେ ସହଜ ଯୋଗର ଅନୁଭବ କରିବା ସହିତ ସହଜ ଯୋଗୀ ହୋଇଯିବ। ସ୍ଲୋଗାନ୍, ଯଦି ସର୍ବଦା ଈଶ୍ୱରୀୟ ବିଦ୍ୟାର୍ଥୀ ଜୀବନର ସ୍ମୃତି ରହିବ ତେବେ ମାୟା ନିକଟକୁ ମଧ୍ୟ ଆସିପାରିବ ନାହିଁ। ଓମ୍ ଶାନ୍ତି।